जय जगन्नाथ। मु माँ शंकर महाराणा श्री जगन्नाथ नर्सरी कहूँ। आम घर हूँ विश्वनाथपुर कियाजोड़ी। आज मुझे कहवापी चाहूँ आमर जो जीवन पथ यूट्यूब चैनल शांतनु भाई आम पाखु वर्तमान देखु आम ओडार पखापाखि 70% चाषी लोक चाष सहित जड़ित। बर्तमान चाषर किसी सब प्रॉफिटेबल चाष थाए से हूँ पोटल कांकण चाष। यही चाषर विशेषता हूँ सबुठ कम खर्च एवं सबुठ भल चाषीपी इनकम कहीं पोटल कांकण चाषे आजिकल जो सब रोग पक लगुच खूब कम मात्र धरतु 10-20% ये रोग पक ए हुए जहाँकि समाधान करे। आमर सांतनु भाई शुणिले आम विषय आम पाक से आज आस देखु आमर सबुठ बेस्ट भेरइटर कांकण चारा रोचे जार ना हूँ कृष्णा। तापर पोटल रोचे आमर तीनोटी भेरइट गोटे रोचे स्वर्ण अलौकिक आ स्वर्ण केसरी आ राजेन्द्र टू। आ भितर राजेन्द्र टू जो थे आमर जहाँ कलिकता पोटल कहते से टाइप देखापी स्वर्ण अलौकिक आ स्वर्ण केसरी जार बजार चाहिदा बहुत भल कहीं ए गार न थाए आ कहुए ताको हिंदी कहते जहाँ दुधिया परवल कहुए आउ यही वैरायटी सब अधिक डिमांड। आउपर रहा कांकण कांकण आम पाखे जो वैरायटी रोचे कृष्णा यार विशेषता हूँ कौन देखते शांति भी गोटे वैरायटी अच्छी गौरव अच्छी किंतु कृष्णार विशेषता हूँ यह उभय खरा एवं वर्षा उभय सीजन में अमल हो पारे। आपण जो मैंने आपंकू नौ से विषय कहतु आप चारा प्रस्तुत करूँ लगे टाइम केते दिन जाए आप मिल पार विगत आम 10 वर्ष है मानते पोटल चारा दौलु किंतु विगत 5 वर्ष है कांकण चारा दौ लगे समय देखु जेहेतु बर्तमान आधुनिक पद्धति चाष कराऊँ लगेबार पीरियड हूँ आपण वर्षर जेकोणी समय लगे पारे कि प्रकृत लगेबार समय हूँ अक्टोबर ठूँ आरंभ आप जनवरी फेब्रुआरी पर्यटन लगे पारे कि जेहेतु आधुनिक चाष आपण पा सुविधा थाए आप जेकोणी समय लगे पारे कि अक्टोबर नवेम्बर में लगे भल। आप चारा केमती प्रस्तुत करू चाषी मैंने केमी करेंगे आपण सहित मिसिकी जेहेतु चारार सर्टेज बहुत रोचे अनेक चाषी कल मत भी कर किंतु भरोसा योग्य जो माने नर्सरी बनेवा लोक नाहंती ओडिसा रे एवं सफिशिएंट मिलूनी चासी भी हैरान होचंती तो एटा आपण जदि बनाउचंती आपणकर जेतिक डिमांड अछि आपण जुगे परनांती आपण किछि पद्धति सिखांतु लोकंकु जोथिरे कि लोक मध्ये आपणकठो प्लांट नेला परे चारा बनेई परिवे। देखु सब बड़ कथा है चारा करने आहरी बड़ कथा गोटे मानते भल सुस्थ सबल गोटे सुंदर गच या जदि बर्तमान सपोज आप चारा कर जो चारा करने मनोवृत्ति आप रखिंट कि आज जो बिल चाष कर से बिल आजिकल जो 24 घंटिया पोड़ा जला मेडिसीन कि मूलसड़ा मेडिसीन पकेबे ताधर के गोटे भल चारा प्रस्तुत करना से हूँ सब बड़ कथा। तापर आउ गोटे बड़ कथा यथासम्भव आम चेष्टा करवा जे आम तो देखूँ अर्गानिक तो मुझे कहबी सेमी अर्गानिक रहा आपण गचर कलर जब ग्रीन थी सुस्थ सबल थी तेल आपरिपरेंगे। देखूँ चारा करवाटा तो बड़ कथा नुह गोटे भल गु चारा हो पार आजिकल देखूँ मानने रुटेक्स अच्छी आपण गोटे छोट 4-6 जरी जदि आप किसी खत किसी मटी किसी कोकोफिट ये सब जिनस कम खर्च में चारा करेंगे पलिथिन किसी भरिक रखी देखे आज्ञा आज्ञा आम देखिपर बी ये अच्छी आप देखिपर देखु सब भल उपाय है गोटे ट्रे में आम चारा करने पूर्व देखूँ गोटे ट्रे में आम देखो 4-6 साइज्र आमर जो आम पल्ली पैक आम रखीच खत मटी एवं कोकोफिट जमी कम खर्च में जड़े चाषी मैंने चारा तैयारी करि परिबो तापर माटी रे कोन मिसै चंती केते भाग माटी केते भाग बाली तो मिसै नांती एटा बालिया माटी देखो देखंदु हां एटा बाली मिसै आइनी कारण जेहेतु बालिया माटी एथरे बाली रो आवश्यकता नै किंतु आपण जदि कोकोफिट किछि कम कारण कोकोफिट रो पानी रो धारण करबार क्षमता बहुत अधिया कोकोफिट कम केते भाग दउ चंती कोकोफिट धरंदु माटी आपण 3 भाग दे परिबे तापर कोकोफिट आउ बाली खूब कम देले चली जइबो। तापर आपण चारा केमिति काटुचंती कोउ गछरु मदर प्लांट किछि रखुचंती कि आपण मदर प्लांट त निश्चय चारा करिया पूर्व सबटर बड़ कथा ला मदर प्लांट आपण भल सुस्थ सुंदर जदि मदर प्लांट थिबा आपण सेतुर चारा करि परिबे जो जो थुर जो गछरु आपण संग्रह करिबे तार जो डाळ तार जो डंक सुस्थ सबल हेतिबो पूरा ग्रीन थिबो सुस्थ सबल हेतिबो सेइ थुर हि चारा कले गोटे गछर भल आम अमल पाइ परिबे।
ଆପଣ ଚାରା କେମିତି କାଟୁଛନ୍ତି ଏବଂ ତାକୁ କେମିତି ବନାଉଛନ୍ତି, ରୁଟ ହରମୋନ କ'ଣ ଲଗାଉଛନ୍ତି ଟିକେ କହିଦେବେ? ଦେଖନ୍ତୁ, ନର୍ମାଲି ଗୋଟେ ଭଲ ଡଙ୍କ ସୁସ୍ଥ ସବଳ ଡଙ୍କରୁ ଆମେ ଚାରା କାଟିବା। ଚାରା କାଟିବା ଗୋଟେ, ଆପଣ ଚାହିଁଲେ ନର୍ମାଲି ଆଜିକାଲି ମାନେ ଭଲ ଭଲ କମ୍ପାନୀର ବି କଟର ରହୁଛି, କିନ୍ତୁ ସବୁଠାରୁ ଭଲ ପଦ୍ଧତି ହେଉଛି ଯଦି ନୂଆ ବ୍ଲେଡ଼ରେ ଆମେ କାଟିପାରିବା, କମ୍ ଖର୍ଚ୍ଚରେ ହେଇପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଆପଣଙ୍କ ମା ଗଛଟି ସୁସ୍ଥ ସବଳ ହୋଇଥିବା ଦରକାର। ଆପଣ ଆଜିକାଲି ରୁଟେକ୍ସ ହରମୋନ ଅଛି, ଆପଣ ରୁଟେକ୍ସ ହରମୋନରେ ବି ଆପଣ ଚାରା କରିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଆମେ କ୍ଲାଇମେଟ୍କୁ ଲକ୍ଷ୍ୟ କରି ଚାରା କରିବା। କ୍ଲାଇମେଟ୍କୁ ଲକ୍ଷ୍ୟ କରିବା ମାନେ କେମିତିକା କଥା କହୁଛନ୍ତି? କୋଉ ଟାଇମ୍ରେ? ଧରନ୍ତୁ ଅଗଷ୍ଟରୁ ସେପ୍ଟେମ୍ବର, ଯେଉଁ ଟାଇମ୍ରେ ନା ଅଧିକା ଖରା ଥିବ ନା ଅଧିକା ବର୍ଷା ଥିବ, ସେଇ ଟାଇମ୍ରେ ଆମେ ଯଦି କରିବା ତାହେଲେ ଆମେ ଯେଉଁ ଚାରା, ଯେଉଁ ଆମର ଯେଉଁ ଭାଇ ଶାନ୍ତନୁ ଭାଇ କହିଲେ ଚାରା ଆଜି ଏଇଥିପାଇଁ ମାନେ ସର୍ଟେଜ୍ ଅଛି କହିକି ନା ଆମେ ତିଆରି କରୁଛୁ, କିନ୍ତୁ କ୍ଲାଇମେଟ୍ ଯଦି ଅତ୍ୟଧିକ ଖରା ହେଇଗଲା କି ଶୀତ ଆସିଗଲା ତାହେଲେ ଚାରା ଯେମିତି ହେବା କଥା ସେମିତି ହେବନି। ଆଉ କ୍ଲାଇମେଟ୍, ସେଥିପାଇଁ କ୍ଲାଇମେଟ୍ର ଚାରା କରିବାର ସବୁଠାରୁ ବଡ଼ ଭୂମିକା ହେଲା କ୍ଲାଇମେଟ୍ର। ଏଇଠି ସେଡ଼ନେଟ୍ ଯେଉଁ କରୁଛନ୍ତି, ସେଡ଼ନେଟ୍ର ଭୂମିକା କ'ଣ ଆପଣ ଚାରା ପ୍ରଡକ୍ସନ୍ରେ? ଦେଖନ୍ତୁ, ସେଡ଼ନେଟ୍ ଆମର ତିନି ଚାରି ପ୍ରକାର ରହୁଛି। ଗୋଟେ 90% ରହୁଛି, 75% ରହୁଛି, 50% ରହୁଛି। ତା ସହିତ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ଖାଲି ସେଡ଼ନେଟ୍ ପକାଇଦେଲେ ହେବନି। କାହିଁକି ନା, ସପୋଜ୍ ଦେଖନ୍ତୁ, ମୁଁ କହିଲି ନା ଅଗଷ୍ଟ ସେପ୍ଟେମ୍ବର ମାସରେ ଚାରା ହୁଏ। ସପୋଜ୍ ଆପଣ ସେଡ଼ନେଟ୍ ପକାଇଥିବେ, ହଠାତ୍ ବର୍ଷା ଆସିଗଲା, ଚାରା ସବୁ ସଢ଼ିଯିବ, ମରିଯିବ। ସେଥିପାଇଁ ସେଡ଼ନେଟ୍ ଉପରେ ଆପଣ ପର୍ଟିକୁଲାର ଯେଉଁ ଏଗ୍ରିକଲଚର ଗ୍ରେଡ଼୍ର, ଯେଉଁଟାକି ଆମର ପଲ୍ଲୀ ହାଉସ୍ରେ ବ୍ୟବହାର କରାହେଉଛି, ଚାଷୀ ତ 200 microns ପକାଇ ପାରିବେନି ନା, କିନ୍ତୁ ବଜାରରେ ଏମିତି କିଛି ମ୍ୟାଟେରିଆଲ୍ ଅଛି, ତାକୁ ଚାହିଁଲେ ସେମାନେ ଯେଉଁଟା ଟ୍ରାନ୍ସପରେଣ୍ଟ ଜରି ଯାହାକୁ କୁହାଯାଏ, ତାକୁ ଓଡ଼ିଆରେ ବି ଚାଷୀମାନେ ଜାଣିଥିବେ ଛତୁ ଜରି କୁହନ୍ତି। କିନ୍ତୁ ଆକ୍ଚୁଆଲି ଚାରା ପାଇଁ ଛତୁ ଜରି ଆବଶ୍ୟକତା ନୁହେଁ। ଜଣେ ଚାହିଁବ ଚାଷୀ କମ୍ ଚାରା ତା ନିଜ ପାଇଁ କରିବା ପାଇଁ, ସେଡ଼ନେଟ୍, ସେଡ଼ନେଟ୍ ଉପରେ ସେ ଚାହିଁଲେ ଛତୁ ଜରି ପକାଇକି ବି ଚାରା ତିଆରି କିଛି କରିପାରିବ। କିନ୍ତୁ ଯଦି ଚାହିଁବେ ଅଧିକା କରିବା ପାଇଁ ତାହେଲେ ତାକୁ ପର୍ଟିକୁଲାର ଏଗ୍ରିକଲଚର ଗ୍ରେଡ୍, ଯେଉଁଟା ପଲ୍ଲୀ ହାଉସ୍ରେ ବ୍ୟବହାର କରାହେଉଛି ଚାରା ପାଇଁ, ସେଇଟା ଆମର ବ୍ୟବହାର କରିବାକୁ ପଡ଼ିବ। ଯେଉଁଥିରେ ୟୁଭି ଥିବ, ୟୁଭି ପର୍ଟିକୁଲାର ଯେଉଁ ଚାଷୀ ଜାଣିବା ପାଇଁ ଚାହୁଁଛି, ଛତୁ ଜରିରେ ୟୁଭି ନଥାଏ, ଅଲଗା ଯେଉଁ ଜରି ଚାରା କରେ ସେଥିରେ ୟୁଭି ଥାଏ, ଅଲ୍ଟ୍ରା ଭାଓଲେଟ୍ ଯେଉଁ ରେ ପାଇଁ ସେଇଟା ଥାଏ, ସେଇଟା ହିଁ ଚାରା ପାଇଁ ପ୍ରଯୁଜ୍ୟ। ଆଚ୍ଛା, ଏଠି ସେଡ଼ନେଟ୍ ଭିତରେ ଆପଣ କିଛି ପଲିଥିନ୍ରେ ଗଛ ରଖିଛନ୍ତି, ଏଇଟା ଫାର୍ଷ୍ଟ ଷ୍ଟେଜ୍ କି ସେକେଣ୍ଡ ଷ୍ଟେଜ୍ର ଗଛ? ରୁଟ୍ ହରମୋନ ଲଗେଇଲା ପରେ ଏଇଟା ଆପଣ ଡାଇରେକ୍ଟ ଏଇଠି ରଖିଛନ୍ତି କି ସେଡ଼ନେଟ୍ ତଳେ ଏପଟେ ସେପଟେ ଯେଉଁଟା ଆମେ ଦେଖନ୍ତୁ? ବର୍ତ୍ତମାନ ନଭେମ୍ବର ମାସ ଚାଲିଛି, ଶାନ୍ତନୁ ଭାଇ ଆପଣ ଯେଉଁ ଆସୁଛନ୍ତି, ବର୍ତ୍ତମାନ ନଭେମ୍ବର ମାସ ଚାଲିଛି। ଯେହେତୁ ନଭେମ୍ବର ମାସରେ ଶୀତର ପ୍ରକୋପ ଆସିଗଲାଣି, ଆଉ ଆମ ପାଖରେ ଚାରା ବି ଲୋକମାନଙ୍କର ଡିମାଣ୍ଡ ରହୁଛି, ସେଥିପାଇଁ ଆମେ ଉପରେ ସେଡ଼ନେଟ୍ ପକାଇଛୁ, କିନ୍ତୁ ତଳେ କ'ଣ କରୁଛୁ ଆମେ ଚାରା ପକାଇ ତାକୁ କ'ଣ କରୁଛୁ ୟୁଭିର ଯେଉଁ ଆମର ଏଗ୍ରିକଲଚର ଗ୍ରେଡ଼୍ର ଚାରା କରିବା ପାଇଁ ଖୋଲିକି ଦେଖେଇଦେବେ କେମିତି କଣ୍ଡିସନ ଅଛି। ଏଇଟା ଫାର୍ଷ୍ଟ ଷ୍ଟେଜ୍ର ଚାରା ଦେଖନ୍ତୁ। ଆପଣ ପଲିଥିନ ଯେଉଁ ଯେତେବେଳେ ଗଛ କଟିଂ କଲେ, ଡାଳ କଟିଂ କଲେ, କଟିଂ କରି ରୁଟ୍ ହରମୋନ ଦେଲା ପରେ ପଲିଥିନ୍ରେ ଆପଣ ପୁରଉଛନ୍ତି? ଆଜ୍ଞା। ହଁ, କେତେ ଇଞ୍ଚ ଭିତରକୁ ପଶୁଛି ପ୍ରାୟ? ଏଇଟା ଗୋଟେ ଇଞ୍ଚ, ଗୋଟେ ଇଞ୍ଚ ରହୁଛି। ଆଉ ଡାଳର ଲମ୍ବା କେତେ? ଡାଳର ସର ଲକ୍ଷ୍ୟ କରିବେ ଯେମିତି ଗୋଟେ ଶାଖା ତାର ତଳେ ଥିବ ଆଉ ଦୁଇଟା ଶାଖା ଉପରକୁ ଥିଲେ ସେଟା ଭଲ। କଡ଼ା ଆଉ ପୋଟଳ ପାଇଁ ସମାନ ମେଥଡ? ସମାନ, ହଁ ସମାନ। ଏଇଟା ପ୍ରଥମ ଷ୍ଟେଜ୍, ଆପଣ ମାଟିରେ ପଶିକିରି ଏଠି କେତେ ଦିନ ପ୍ରାୟ ରହୁଛି? ଏଠି ପାଖାପାଖି ଏଇ ଜାଗାରେ 20 ଦିନରୁ 25 ଦିନ ରହିଲେ, ଏଇଟା ତ ଏବେ ଏବେ ନୂଆ ପଡ଼ିଛି, ଆପଣ ଚାଲନ୍ତୁ ଟିକେ ଦେଖିଦେବା, ଯେଉଁ ଗଛ ଅଲରେଡ଼ି ପ୍ରିପେୟାର ହେଇଯାଇଛି ପଲ୍ଲୀ ହାଉସ୍ ଭିତରେ, ଦେଖିଦେବା ଟିକେ। ଦେଖନ୍ତୁ, ଯେହେତୁ ଶୀତ ଆସିଗଲାଣି ଆମେ ଏଇ ପ୍ରୋସେସ୍ରେ ନଯିବା ଆମେ କେବେ ବି ଚାରା ପାଇପାରିବା ନାହିଁ। ଏଇଟା ହେଲା ତା ପର୍ଟିକୁଲାର ପ୍ରୋସେସ୍ ଶୀତରେ, କିନ୍ତୁ ଶୀତରେ ଚାରା ପକାଇବାଟା ଠିକ୍ ନୁହେଁ ଜଣେ ଚାଷୀ ପାଇଁ। କାହିଁକି ନା, ପରସେଣ୍ଟେଜ୍ ପୁରା କମ୍ ଆସିବ। ୟା ଭିତରେ ଗଛ ଅଛି? ଆଜ୍ଞା, ଟିକେ ଗଛ ଦେଖିହେବ କି ଆଗକୁ ଯିବା? ଆମେ ପ୍ରିପେୟାର ହେଇଛି, କାରଣ ଏପଟେ ବି ନୂଆ ଆମର କିଛି ପଡ଼ିଛି, ଟିକେ ଆଗକୁ ଗଲେ ଆମେ ଦେଖିପାରିବା ଯେଉଁଠି ଆମର ବହୁତ ଆଗରୁ ଗଛ। ସପୋଜ୍ ଦେଖନ୍ତୁ, 20 ଦିନ 25 ଦିନର ଚାରା ଭିତରେ ଅଛି। ଏଇଠି ଆପଣଙ୍କର କେତେ ଦିନ ହେଇଗଲାଣି ପ୍ରାୟ ଏଇଟା ଗଛ? ପ୍ରାୟତଃ ମାଟିରେ ପୋତିଲା ପରେ 25 ଦିନ ଗଛ ହେଇଗଲା। ୟାରି ଭିତରେ ଡାଇରେକ୍ଟ ଆପଣ ମାଟିରେ ପୁରଉଛନ୍ତି ପ୍ରାୟ? ଦେଖନ୍ତୁ, ହଁ ହଁ, ଅଲରେଡି ଦେଖନ୍ତୁ ଗଛ ଲାଗିଗଲାଣି, ଗଛ ଦେଖନ୍ତୁ ଏଇ ଡାଳ ବି ଆସିଗଲାଣି, ଯେହେତୁ କଲମୀ ଗଛ ଆପଣ ଭଲସେ ଲକ୍ଷ୍ୟ କରିପାରିଥିବେ। ଏଇଠୁ ବାହାରିଲା ପରେ, ଏଇଠୁ କେତେ ଦିନ ରହିଲା ପରେ ବାହାରକୁ ବାହାରିବ? ଏଠି ଧରନ୍ତୁ ଆପଣ ମିନିମମ୍ ଏଠି ମାସେ ରଖିଲା ପରେ ଏଠୁ ବାହାରକୁ 5-7 ଦିନ ମାନେ ବାହାରେ ନର୍ମାଲରେ ରହିଲା ପଲ୍ଲୀ ହାଉସ୍ରେ, ବାହାରକୁ 5-7 ଦିନ ରଖିଲା ପରେ ଆମେ ଚାଷୀମାନଙ୍କୁ ଦେବା। କାହିଁକିନା ଗୋଟେ ଗଛ ପଲ୍ଲୀ ହାଉସ୍ରୁ ବାହାରିଛି ନା, ଟେମ୍ପରେଚର ଆଧାରରେ ମେଣ୍ଟେନ୍ କରାହେଉଛି, ନର୍ମାଲ ଟେମ୍ପରେଚରକୁ ଆସିଲା ପରେ 5-7 ଦିନ ପରେ ଆମେ ଚାଷୀମାନଙ୍କୁ ଦେଇପାରିବା। ଠିକ୍ ଅଛି, ଏଇଠୁ ବାହାର କଲା ପରେ କିଛି ଦିନ ସେଡ଼ନେଟ୍ରେ ରଖିବା? ହଁ, କିଛି ଦିନ ସେଡ଼ନେଟ୍ ତଳେ ରଖିବା ପାଇଁ ପଡ଼ିବ। ଆଉ ଏପଟେ ଯୋଉ ପଲିଥିନ୍ଟା ଅଛି, ଏଟା ଏବେ ଅଳ୍ପ କିଛି ଦିନ ଆଗରୁ ପଡ଼ିଛି, ଅଳ୍ପ କିଛି ଦିନ ଆଗରୁ ପଡ଼ିଛି, ତେଣୁ ରେଡ଼ି ହେଇନି, ଗଛ ଲାଗିନି। ଆଜ୍ଞା,
ତ ଗୋଟେ ଚାରା ବନେଇବା ପାଇଁ ପାଖାପାଖି ଗୋଟିଏ ମାସ ଦରକାର ମିନିମମ୍ ଗୋଟେ ଚାରା ମାନେ ଲଗେଇବାର ଦବାର ସମୟ ହଉଛି 40 ଦିନ ପାଖାପାଖି ତାର କାହିଁକିନା ଉପର ବ୍ରାଞ୍ଚେସ୍ ଠିକ ଆସିଥିବ ତଳର ରୁଟ୍ ବି ଠିକ ସେ ଆସିଥିବ ଆଉ ସମାନ ପଦ୍ଧତି ହଉଛି କାଙ୍କଡ ପୋଟଳ ଦୁଇଟା ଯାକ ସମାନ ପଦ୍ଧତି କିନ୍ତୁ ମୁଁ ଏତିକି କହି ରଖେ କାଙ୍କଣ ଚାଷ ହଉଛି ପୃଥିବୀର ସବୁଠାରୁ ଲାଭଜନକ ଫସଲ ସର୍ବାଧିକ ଲାଭଜନକ ଫସଲ ତାପରେ ପୋଟଳ କାହିଁକି ନା ଏଇ ଦୁଇଟିର ଖର୍ଚ୍ଚ କମ୍ ଆଉ ରୋଜଗାର ସଦା ଚାଷୀ ପାଇଁ ବହୁତ ଅଧିକ ଚାରା ଏବେ ବର୍ଷ ଯାକ ବନା ଯାଇପାରୁଛି ଏଭେଲେବୁଲ ହେଇପାରୁ ନାହିଁ ସେମିତି ଆଜ୍ଞା ହେଇପାରିବନି କାହିଁ ତଳେ ଶୀତ ପଡ଼ିବ ଯେହେତୁ ଆମ ପାଖରେ ମୁଁ ଆମ କଥା କହୁଛି ଜଗନ୍ନାଥ ନର୍ସରୀ କଥା କହୁଛି ଯେହେତୁ ଆମ ପାଖରେ ସେମିତି ଆମେ ଦେଖନ୍ତୁ ଏ ପଲି ହାଉସ୍ ଏଇଟା ହ୍ୟାଣ୍ଡମେଡ୍ ପଲି ହାଉସ୍ ଆଜିକାଲି ତ ନୂଆ ଟେକ୍ନୋଲୋଜି ବାହାରିଲାଣି ଯେଉଁମାନେ ସେମିତି ପଲି ହାଉସ୍ ମାନେ ଟେମ୍ପରେଚର୍ ଦେଇ କରିପାରୁଥିବେ ସେମାନେ କରିପାରନ୍ତି କିନ୍ତୁ ଆମେ ବର୍ତ୍ତମାନ ସେ ଟେକ୍ନୋଲୋଜିରେ ପହଞ୍ଚିନୁ ଆମେ ଏଇ ମାନେ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବରରୁ ଆମେ ଆରମ୍ଭ କରିକି ଏମିତି ଆମେ ଜାନୁଆରୀ ପର୍ଯ୍ୟନ୍ତ ଆମେ ଦେଇପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ଅଗଷ୍ଟରୁ ଜାନୁଆରୀ ଭିତରେ ଦେଇପାରିବେ ଆଜ୍ଞା ତ ପାଖାପାଖି ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଡିସେମ୍ବର ଜାନୁଆରୀ ଆଜ୍ଞା 6 ମାସ ଆପଣ ଚାରା ଯୋଗାଇ ପାରିବେ ତେଣୁ ଯେଉଁ ଚାଷୀ ଭାଇମାନେ ଆଗ୍ରହୀ ଅଛନ୍ତି ଭାଇଙ୍କ ସହିତ ଯୋଗାଯୋଗ କରିବେ ଆପଣ ନର୍ସରୀର ନାମ ଆପଣଙ୍କ ନାମ ଆପଣଙ୍କର ନର୍ସରୀର ଠିକଣା ଏବଂ ଆପଣଙ୍କର ଫୋନ୍ ନମ୍ବର ଟିକେ ଦୟାକରି ଚାଷୀ ଭାଇଙ୍କୁ କୁହନ୍ତୁ କାରଣ ପୋଟଳ କାଙ୍କଡ଼ର କ୍ୱାଲିଟି ଚାରା ଅନେକ ଚାଷୀ ପାଇପାରୁନାହାନ୍ତି ଜୟ ଜଗନ୍ନାଥ ମୁଁ ପୁଣି ଥରେ ଆଉ ମୁଁ ପରିଚୟ ଦେଉଛି ଜୟ ଜଗନ୍ନାଥ ମୁଁ ମା ଶଙ୍କର ମହାରଣା ଆମ ଘର ହେଉଛି ଭୁବନେଶ୍ୱର ପାଖ ଶିଶୁନନ୍ଦ ପୀଠ ବାଲିପାଟଣା ବିଶ୍ୱନାଥପୁର କିଆଯୋଡ଼ି ଗ୍ରାମରେ ମୋର ଫୋନ୍ ନମ୍ବର ହେଉଛି 9337756616 ଆମ ପାଖରେ କାଙ୍କଣର ପୃଥିବୀର ସବୁଠାରୁ ଭଲ ଭେରାଇଟି ରହୁଛି ଯାହାର ନାମ ହେଉଛି କ୍ରିଷ୍ଣା ଯାହାର ବିଶେଷତ୍ୱ ହେଉଛି ଏହା ଉଭୟ ଖରା ଏବଂ ବର୍ଷାରେ ଅମଳ ଦେଇପାରେ ପୋଟଳର 3ଟି ଭେରାଇଟି ରହୁଛି ଯାହାର ହେଉଛି ସ୍ୱର୍ଣ୍ଣ ଅଲୌକ ନୂଆ ଫାଉଣ୍ଡେସନ୍ ତାପରେ ରହୁଛି ସ୍ୱର୍ଣ୍ଣ କେଶରୀ ରାଜେନ୍ଦ୍ର 2 ମୁଁ ଆଉ ଥରେ କହି ରଖୁଛି ସ୍ୱର୍ଣ୍ଣ ଅଲୌକ ଏବେ ଯେଉଁ ନୂଆ ଫାଉଣ୍ଡେସନ୍ ଆସିଛି ଆପଣ ରଜ ପର୍ଯ୍ୟନ୍ତ ମାନେ ଏଟାକୁ ହ୍ୟାଣ୍ଡ ପଲିନେସନ୍ ଆପଣ ପଲିନେସନ୍ କରିବା ପାଇଁ ପଡ଼ିବ ସ୍ୱର୍ଣ୍ଣ କେଶରୀ ଯେଉଁଟାକି ସେଇ ସ୍ୱର୍ଣ୍ଣ ଅଲୌକ ଟାଇପ୍ର ଦେଖିବା ପାଇଁ ଆଉ ତାର ବଜାର ଚାହିଦା ଆହୁରି ଅଧିକ କିନ୍ତୁ ସେଇଟା ଆପଣ ପଲିନେସନ୍ ନକଲେ ଚଳିବ ଆଉ ରାଜେନ୍ଦ୍ର 2 ଯେଉଁଟା ଆପଣ ଦେଖୁଥିବେ କଲିକତା ଭେରାଇଟିର ଆଉ ରାଜେନ୍ଦ୍ର 2ର ଫଳ ସବୁଠାରୁ ଅଧିକ ଫଳ ଏଇ ଦୁଇଟା ଭେରାଇଟି ଭିତରୁ କିନ୍ତୁ ଡିମାଣ୍ଡ ଟିକେ ସ୍ୱର୍ଣ୍ଣ ଅଲୌକ ଆଉ ସ୍ୱର୍ଣ୍ଣ କେଶରୀର ଡିମାଣ୍ଡ ଅଧିକ ରହୁଛି ଆମର ଏ ଲଗାଇବାର ପ୍ରୋସେସ୍ ହେଉଛି ଆମେ 6 ଫୁଟରେ ମାତ୍ର ଗୋଟେ ଗଛ ଲାଗିବ ଗଛ 6 ଫୁଟ ଏବଂ ଧାଡ଼ିକି ଧାଡ଼ି 5 ଫୁଟ ଆଉ ଅଣ୍ଡିରା ଗଛ ଆମେ ଲଗାଇବାର ପ୍ରୋସେସ୍ ହେଉଛି ପୋଟଳ ଆପଣ ଦକ୍ଷିଣ ପଟେ ଲଗାଇବେ ଯେହେତୁ କାଙ୍କଣ ଆପଣ ନିଜେ ପଲିନେସନ୍ କରିବେ ଅଣ୍ଡ୍ରାଫ୍ଲମ୍ ଏଇ ଫୁଲ ଆପଣ କାଙ୍କଣ ସବୁଠାରୁ ଭଲ ହେବ ଗୋଟେ ସାଇଡ଼୍ରେ ଆପଣ ଲଗାଇଦେବେ ଅଣ୍ଡ୍ରା ଗଛ ସେଇଟା ସବୁଠାରୁ ଭଲ ହେବ ମାଇ ଗୋଟେ ପଟ ରହିବ ଅଣ୍ଡ୍ରା ଗୋଟେ ପଟ ରହିବ ଆଉ ପୋଟଳରେ ପୋଟଳରେ ଆପଣ ଯେହେତୁ ଆମ ପଲିନେସନ୍ ମାନେ ପବନରେ ହୁଏ ସେଥିପାଇଁ ଆପଣ ଦକ୍ଷିଣ ପଟେ ଲଗାଇ ପାରିବେ ଆଉ ପ୍ରତି 9ଟା ମାଇରେ ଗୋଟେ ଅଣ୍ଡିରା ଗଛ ରହିବା ଦରକାର 10:1 9ଟା ମାଇ ଗଛ ଗୋଟେ ଅଣ୍ଡିରା ଗଛ ବର୍ତ୍ତମାନ ଆମର ଯେଉଁ ପୋଟଳ ସ୍ୱର୍ଣ୍ଣ କେଶରୀ ପର୍ଟିକୁଲାର ବିଷୟରେ ଆଲୋଚନା କଲେ ଆଉ ରାଜେନ୍ଦ୍ର 2 ଆଲୋଚନା କଲେ ଏହି ପୋଟଳ ଆଉ ଏଇ 2ଟି ପୋଟଳ ଭେରାଇଟିର ସବୁଠାରୁ ବଡ଼ ବିଷୟ ହେଲା ବିନା ଅଣ୍ଡିରା ଗଛରେ ଇଏ ମଧ୍ୟ ଫଳିପାରୁଛି କିନ୍ତୁ ଅଣ୍ଡିରା ଲଗାଇଲେ ଭଲ କିନ୍ତୁ ଆମେ ପରୀକ୍ଷା କରୁଛୁ ଅଣ୍ଡିରା ବିନା ଅଣ୍ଡିରା ଗଛରେ ବି ଇଏ ମଧ୍ୟ ଫଳିପାରିବ